ବାପା ମା ପୋଛିଦେଲେ ବୋହୂର ସିନ୍ଦୁର। ବାପା ମା ପୁଅକୁ ନେଇ ଜୀବନରେ ଅନେକ ସ୍ୱପ୍ନ ଦେଖିଥାନ୍ତି। ଯଦି କୌଣସି ଦମ୍ପତିଙ୍କର ପୁଅଟିଏ ନଥାଏ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଦିଅଁ ଦେବତା ପୂଜା କରିଥାନ୍ତି। ଏମିତି ସମାଜରେ ଅନେକ ପୁଅ ଅଛନ୍ତି, ବାପା ମାଙ୍କୁ ବୃଦ୍ଧ ଅବସ୍ଥାରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥାନ୍ତି। ଯେତେ ଦୁଃଖରେ ରହିଲେ ମଧ୍ୟ କେବେ ବାପା ମା ନିଜ ହାତରେ ନିଜ ପୁଅକୁ ମାରିନଥାନ୍ତି। ଏହିଭଳି ଏକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ସାନ ଅଢଙ୍ଗା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ବାପା ମା ପୁଅ ମଧ୍ୟରେ ଗଣ୍ଡଗୋଳ ଘଟି ବଡ଼ ପୁଅ ମୃତ୍ୟୁବରଣ କରିଛି। ଏହି ଗଣ୍ଡଗୋଳରେ ବାପା ଓ ପୁଅ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ସେଠାରେ ବଡ଼ ପୁଅ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବଡ଼ ପୁଅ ଉମାକାନ୍ତ ମିଶ୍ର ମୃତ୍ୟୁବରଣ କରିଥିଲେ। ପାଟକୁରା ଥାନାରେ ଅଭିଯୋଗ ପରେ ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇ ବାପା ଓ ସାନ ପୁଅକୁ ଥାନାରେ ଅଟକ ରଖାଯାଇଛି। ଉମାକାନ୍ତଙ୍କ ମାଆ ସୁଜାତା ମିଶ୍ର ପାଟକୁରା ନିର୍ବାଚନ ମଣ୍ଡଳୀ ଗୋରଦପୁର ବ୍ଲକର ବିଜେଡ଼ି ମହିଳା ସଭାନେତ୍ରୀ। ଉମାକାନ୍ତ ଦାସ 10 ବର୍ଷ ପୂର୍ବେ ପୁରୀ ଅଞ୍ଚଳରେ ଆୟୁଷ୍ମିନୀ ମହାନ୍ତିଙ୍କ ପ୍ରେମ ବିବାହ କରିଥିଲେ। ଏହି ବିବାହକୁ ପରିବାର ବର୍ଗ ସହଜରେ ଗ୍ରହଣ କରିପାରୁନଥିଲେ। ସେହିଦିନଠାରୁ ବୋହୂଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ସୁଜାତା ମିଶ୍ର। ଗତକାଲି ଏହି ପାରିବାରିକ କଳହ ଉଗ୍ର ରୂପ ନେଇଥିଲା। ବୋହୂ ଆୟୁଷ୍ମିନୀଙ୍କ କହିବା କଥା, ଶାଶୁ ସୁଜାତା ନାଟକୀୟ ଢଙ୍ଗରେ ପରିବାରର ଦିଅର ଯାଆ ଶ୍ୱଶୁର ଓ ଶାଶୁ ମିଶି କାଠ ଫାଳିଆ ଓ ବିଭିନ୍ନ ମାରଣାସ୍ତ୍ରରେ ମୋ ସ୍ୱାମୀ ଉମାକାନ୍ତଙ୍କୁ ଓ ମୋତେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉମାକାନ୍ତଙ୍କ ଜୀବନ ଚାଲିଯାଇଥିବା ସ୍ଥଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ପାଟକୁରା ପୋଲିସ ତଦନ୍ତ କରି ଉମାକାନ୍ତଙ୍କ ବାପା କାମିନୀକାନ୍ତ ମିଶ୍ର ଓ ସାନ ଭାଇଙ୍କୁ ଅଟକ ରଖିଥିବା ବେଳେ ମା ସୁଜାତା ମିଶ୍ର କୁଆଡ଼େ ଫେରାର ଅଛନ୍ତି। ଉମାକାନ୍ତଙ୍କର ଗୋଟିଏ ପୁଅ ଓ ଗୋଟିଏ ଛୋଟ ଝିଅ ଅଛି। ଏବେ ସାଧାରଣରେ ଗୋଟିଏ କଥା କେବଳ ଦେଖିବାକୁ ବାକି ରହିଲା, ପାଟକୁରା ପୋଲିସ କେବେ ଗୋରଦପୁର ବ୍ଲକର ବିଜେଡ଼ି ମହିଳା ସଭାନେତ୍ରୀଙ୍କୁ ଗିରଫ କରୁଛନ୍ତି ଓ ମୃତ ଉମାକାନ୍ତଙ୍କ ଧର୍ମପତ୍ନୀ ଓ ଦୁଇ ବାପ ଛୁଣ୍ଡ ପିଲାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।